ଏ ଭାରତୀୟ ଜନତା ପାର୍ଟି ମୋତେ ପଦମପୁର ବିଧାନସଭାର ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ପ୍ରଦେଶର ନେତୃମଣ୍ଡଳୀ ଏବଂ ରାଷ୍ଟ୍ରୀୟ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜଣାବାର ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଉଛି ଯେ ମୋ ଉପରେ ଆଶା ଓ ବିଶ୍ୱାସ ରଖିକିରି ମୋତେ ନିର୍ବାଚନ ଲଢ଼ବାର୍ ଲାଗି ସୁଯୋଗ ମିଳିଥିବାରୁ ଆଜି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ଗହଣରେ ଆସି ପ୍ରଭୁ ନରସିଂହ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛୁଁ ଆଉ ଏବେ ମା' ବିନ୍ଧ୍ୟବାସିନୀ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଆଜି ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁଁ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଗ୍ୟାରେଣ୍ଟି ଯୋଜନା ବିଷୟ ନେଇକି ଆମେ ଲୋକମାନଙ୍କର ପାଖକେ ଯିମୁ। ନରେନ୍ଦ୍ର ମୋଦୀଙ୍କର ଯେଉଁ ଉନ୍ନୟନମୂଳକ ଚିନ୍ତାଧାରା ଯୋଜନା ଗୁଡ଼ାକ ରହିଛି ତାକୁ କାର୍ଯ୍ୟକାରୀ ଯେନ୍ କରାଯାଉଛେ ସେହି ହିସାବରେ ଲୋକମାନଙ୍କୁ ଆମେ ଅବଗତ କରାମୁ। ଆଉ ଆଗାମୀ ନିର୍ବାଚନରେ ଭାରତବର୍ଷରେ ପୁଣି ଥରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସରକାର ଗଠନ ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଭାରତବର୍ଷରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବ। ଏ ଆଶା ଆମେ ଲୋକମାନଙ୍କର ପାଖରେ ରଖିଛୁଁ। ଆଉ ବିଗତ 24 ବର୍ଷ ଧରିକିରି ବିଜୁ ଜନତା ଦଳର ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛେ ତାକେ ବି ଲୋକମାନଙ୍କର ପାଖରେ ଅବଗତ କରମୁ। ଆଜି ବି ବିକାଶ ଦେଖମା ବଲେ କେନ୍ସି ଜାଗାରେ ହେଇନିପାରେ, କୃଷି ସମସ୍ୟା ରହିଛେ, ଆମର ଅଞ୍ଚଳରେ ବେକାରୀ ସମସ୍ୟା ରହିଛେ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ପଡ଼ିଛେ, ଯେନ୍ଟାକି ଇହାଦେ ଦେଖମା ବେଲେ ସ୍ୱାସ୍ଥ୍ୟ ବିଭାଗରେ ବି ସମସ୍ତ ପ୍ରକାର ସୁବିଧା କିଛି ଉପଲବ୍ଧ ନାଇଁନ, ସମସ୍ତ ପ୍ରକାର ଉଜୁଡ଼ି ପଡ଼ିଛେ। ବେଲେ ଆଜି 24 ବର୍ଷର ବିଜୁ ଜନତା ଦଳର ସରକାର ଏ ଅଞ୍ଚଳରେ ଯେନ୍ ସର୍ବନିମ୍ନ ମୌଳିକ ଆବଶ୍ୟକତା ଅଛି ତାହା ପୂରଣ କରବାରରେ ସମ୍ପୂର୍ଣ୍ଣ ବିଫଳ ହେଇଛେ। ଏ ଯେଉଁ ଦୁର୍ନୀତିମୂଳକ ଭ୍ରଷ୍ଟାଚାର ସରକାର ଚାଲିଛେ ତାର ମୂଳୋତ୍ପାଟନ କରବାର ଲାଗି ସରକାରର ଯେଉଁ ଦୁର୍ନୀତିମୂଳକ କଥା ରହିଛି ଜନସାଧାରଣଙ୍କ ପାଖକେ ନେମୁ। ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବା ଆଉ ମାନନୀୟ ନରେନ୍ଦ୍ର ମୋଦି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା, ଏ ସଂକଳ୍ପ ଆମେ ଗ୍ରହଣ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।